ସାଙ୍ଗରେ ଜମ୍ପ କରିବ ଆଜି ସବୁ ଆସିବେ ରାବିଟ୍ ପିକକ୍ ପିକକ୍ ଖାଉ ନା ତୁ କାଇଁ ପିକକ୍ ଖାଇ ପିକକ୍ ସାଙ୍ଗରେ ଫ୍ରେଣ୍ଡ ହବୁ ଆଉ ଖାଇବୁନୁ ଫ୍ରେଣ୍ଡ ହବୁ ଶୁଣୁ ଶୁଣୁ ମ୍ୟାମ୍ ବଚେ ତୁ ଟାଇଗର ନା ନ୍ୟାସନାଲ ଆନିମାଲ ହଁ ପିକକ୍ ନ୍ୟାସନାଲ ମତେ ଆସିକି କହିବୁ ଆଜି କିଏ କିଏ ସବୁ କଣ ହେଇଥିଲେ ବୋଲି ତୋ ଫ୍ରେଣ୍ଡ ସବୁ ଆଜି କଣ ହେଇଛନ୍ତି ମତେ କହିବୁ ହଁ ତତେ କାଲି ତୋ ଫ୍ରେଣ୍ଡ କହିଥିଲେ କି କଣ ହେବେ ବୋଲି କା ହିଡ଼େ କିଏ ରେ ବଡ଼ ଟାଇଗର ହଁ କି ଶୁଣୁ ଏ ଟାଇଗର ହବ କି ପଶିବ ଏବେ ଆ ଭିତରେ ଶୁଣୁ ସୁନ୍ଦର ଏଇଟା ଆସିଛି ତାଙ୍କ ସ୍କୁଲରେ ଆଜି କହିଛନ୍ତି ଆନିମଲ୍ କି ବର୍ଡ କିଛି ହବା ପାଇଁ କା ଶୁଣୁ କହିଲା ଟାଇଗର ହବ ଦେଖନ୍ତୁ କେତେ ଏକ୍ସାଇଟେଡ୍ ଅଛି ଚାଲ ପିନ୍ଧେ ଆଜି ଆମ ସ୍କୁଲରେ କଣ ହଉଛି ତା ଜାଣିପାରିବୁନି ତା ସେଇଠି ଖାଲି ପିନ୍ଧେଇକି ପଠା କଥା ସିଏ ଆସିଲେ ତାର ଯାଇକି ଯାହା କହିବ ଆଉ କଣ ହେଇଛି କଣ ନେଇ ଆଉ ନା କି ଗଲା ହାତ ପୁରା ସେ କାଲି ଆଉ ଗୋଟେ ମଳିଛିଆ ୟେଲୋ ଦଉଥିଲା ତ ମୁଁ କାଇଁ ଏଇ ୟେଲୋଟା ଦଉନି ଶୁଣୁ ଏମିତି ଆଉ ଚାଲୁ ଆମେ ସ୍କୁଲ ମାନେ ଦୁଇ ମିନିଟ ଲାଗୁଛି ବାଇକ୍ରେ ଗଲେ ପୁରା ଘର ପାଖରେ ତା ସ୍କୁଲଟା କିଏ କ'ଣ କ'ଣ ହେଇଛନ୍ତି କହ କାହିଁକି କୁ କୁ ହଉଛୁ ବାପାର ଫୋନ ରେ ବା କରି ତୁ ଫୋନ ଟା ରଖି ଦେଇକି ଆସିଛୁ ସାମସଙ୍ଗ ଟା ପିଲ ତଳେ ଜାଣିନୁ କି ସୁନୁ ହେଇଥିଲା ଟାଇଗର ନା ଆଉ କିଏ କଣ ହେଇଥିଲା ମୁଁ କଣ ସବୁ ପିଲାଙ୍କ ନାଁ ଜାଣିଛି କାର୍ତ୍ତିକ ଆଉ ପାଖୁକା ମାରିଲ ଇଶାନ କଣ ହେଇଥିଲା ମୁଁ କିଛି ଜାଣିନି ମୋର କିଛି ମନେ ରହୁନି ଆଉ ଇଶାନ କଣ ହେଇଥିଲା ଆଉ ଆଉ କିଏ ହେଇଥିଲା ଶୌରିଆ କଣ ହେଇଥିଲା ପେଙ୍ଗୁଇନ୍ ଆଉ ଆଉ ମୁଁ ଜାଣିନି ଶୋଭନ ନା କଣ ଚିତା ମୁଁ ଜାଣିନି ଆଉ କାହା ନା ଆମର ମନେ ରିଷିତା ରିତିକା ରିତିକା କିଏ ଯେ ମୁଁ ଏମିତି ଖାଲି କହିଦଉଛି ଆର୍ତିକା କଣ ହେଇଥିଲା କିଛି ନଥିଲା ଆଉ ଆଦ୍ରିତା ଆଦ୍ରିତା ଆଦ୍ରିତ ଆଦ୍ରିତ ହଁ
କଣ ତୁ ଅଧିକ ଖିଲି ଖିଲି ହେଲେ ସେମିତି କାହିଁ ହବ ହାତ କାଢ଼ ପାଟିରୁ ନା ମୁଁ କାହିଁ ତତେ ଖିଲି ଖିଲି ବନେଇବି ଯେ ହଉ ଶୁଣୁ ତମେ ସବୁ ଆନିମାଲ ହେଇଥିଲ ଯେ କଣ କଲ ସ୍କୁଲରେ କଣ କହିଲ ଏମିତି ପାଟି କଲ ଖାଲି ଆଉ ତୁ ତ ସିନା ଟାଇଗର ପାଟି କରିବୁ ଆଉ ସମସ୍ତେ କଣ ପାଟି କରିବେ ସେମିତି କିଛି କହିଲେନି ଖାଲି ପାଟି କଲେ କେମିତିକା କିଏ କଣ ସବୁ ସାଉଣ୍ଡ କଲେ ପେଙ୍ଗୁଇନ କେମିତି ସାଉଣ୍ଡ କଲା ତୁ କେମିତିକା ସାଉଣ୍ଡ କଲୁ ସେମିତିକା ଖାଲି ସେତିକି ସାଉଣ୍ଡ କରିଦେଲେ ତାପରେ ଡ୍ରେସ୍ ଖୋଲିଦେଲେ ଖିଆପିଆ ସରିଲା ପରେ ମୁଁ ଏଇଠି ଦେଖନ୍ତୁ କାଲି ପାଇଁକା ସବୁ ଟିକେ ଆରମ୍ଭ କରିଦେଇଛି ପ୍ରସ୍ତୁତି ଏଇଠି ବିରି ଚାଉଳ ଭିଜେଇ ଦେଇଛି ଆଉ ଟିକେ ଛେନା ଛେନାରେ କ'ଣ କରିବି ଭାବିନି ବଟ୍ ଛେନା ବି ଟିକେ ଛିଡ଼େଇ ଦେଇଛି ବିରି ଚାଉଳ ତ ଭିଜେଇ ଦେଲି କାଲି ଆକ୍ଚୁଆଲି କ'ଣ କରିବି ମୁଁ ନିଜେ ବି ହେଲେ ଭାବିନି ଏପଟେ ସୁନ୍ଦର ତ ସବୁ ହେଉଛି ପିଜ୍ଜା ଦୋସା ସେମିତିକା ଟାଇପ୍ସ ଆଇଟମ୍କୁ ହଜବେଣ୍ଡଙ୍କର ସିଏ କହିଛନ୍ତି ତାଙ୍କୁ ଦରକାର ସୁଜି ମଣ୍ଡା ଅଟାର କାକରା ଯେଉଁମାନେ ପୁର ଦେଇକିନା ଅଟାର ମଣ୍ଡା ଯେଉଁ ସେମିତିକା ଟାଇପ୍ସ ଆସେ ତ କ'ଣ କରିବି ଜାଣିନି ବିରି ଚାଉଳ ତ ଭିଜେଇ ଦେଇଛି ଦେଖିବା ହଁ ପୁର ଦିଆ ଚକୁଳି ବି ସବୁ ଏମିତି କହିଛନ୍ତି ତ କିଛି ତ କାଲି ଗୋଟେ କରିବି ସୁନ୍ଦର ପାଇଁକା ବି କରିବା ପାଇଁ ପଡ଼ିବ ହଜବେଣ୍ଡ ପାଇଁକା ପାଇଁ କରିବା ପାଇଁ ପଡ଼ିବ ଦେଖାଯାଉ ଭାବିବି ରାତିରେ ହିଁ ଭାବିବି ଏବେ ଭିଜେଇ ଦେଲି ତାକି ଭିଜିଗଲେ ରାତିରେ ବାଟିଦେଲେ ନା ସକାଳୁ ପାଳନ ହୋଇଯାଇଥିବ ଆଉ ହେଉଛି ସୁନ୍ଦର ଡ୍ରେସ୍ କିଛି କିଣିଛି ରଜ ପାଇଁକା ତ ଭାବିଲି ଟିକେ ଦେଖେଇ ଦେଉଛି ଆପଣଙ୍କୁ ସେ ତ ସେମିତିକା ବି ସ୍କୁଲ ଯିବ ଘରେ ରହିବନି ନା ସକାଳୁ ପିନ୍ଧିକି ନାହିଁ ପଳେଇବ ଆଉ ଆସିକି ନାହିଁ ଚେଞ୍ଜ କରିବ କିଛି ଲାଭ ନାହିଁ ତ ମାନେ ରଜଟା ରଜ ପରିକା ହିଁ ଲାଗିବନି ତ ଏନିୱେ ଦେଖେଇ ଦେଉଛି ମୁଁ କ'ଣ କ'ଣ ତା ପାଇଁକା କିଣିଛି ଏଇଟା ଗୋଟେ ଜିନ୍ସ କିଣିଛି ତା'ର ତଳଟା ଏମିତିକା ଆକ୍ଚୁଆଲି ସେ ସ୍କୁଲ ଯାଉଛି ନା ତ ମାନେ ଜିପ୍ ବାଲା ବଟନ୍ ବାଲା ସେମିତିକା ହେଲେ ସେ ଶୁଶୁ କରିପାରୁନି ସ୍କୁଲରେ ତ ସେଇଥିପାଇଁକା ଏମିତିକା ହିଁ ତା'ର କିଣିଦେଲି ଆଉ ଏଇଟା ଗୋଟେ କିଣିଛି ରେଡ୍ କଲର୍ର ଏଇଟା ଦୁଇଟା ଏଇ ଦୁଇଟା ମୁଁ କିଣିଛି ତା ପାଇଁକା ଆଉ ଏଇଟା ଗୋଟେ ଅଛି ଏଇଟା ଆକ୍ଚୁଆଲି ଭାଉଜ ଦେଇଥିଲେ ସେତେବେଳକୁ ଏଇଟା ଟିକେ ବଡ଼ ଥିଲା ତ ତ ସୁନୁ ପିନ୍ଧି ପାରୁନଥିଲା ଏବେ ତାକୁ ହେବ ଏବେ ବି ଟିକେ ବଡ଼ ହେବ ବାକି ହେବ ତ ହେଇଗଲା ତିନିଟା ପ୍ୟାଣ୍ଟ ତା'ର ତିନି ଦିନ ପାଇଁକା ଆଉ ସାର୍ଟ ବି ଦେଖନ୍ତୁ ଏଇଟା ଗୋଟେ କିଣିଛି ଏଇଟା ଆଉ ଏଇଟା ତ କିଣିଥିଲି ଦେଖେଇଥିଲି ସେ ପିନ୍ଧିନଥିଲା ଯେଉଁ କାଟାଗ୍ରୁ ଆମେ କିଣିଥିଲୁ ଏଇଟା ଗୋଟେ ଅଛି ଦୁଇଟା ଆଉ ଗୋଟେ ହେଉଛି ଏଇଟା ତ କେମିତି ଲାଗିଲା ସୁନ୍ଦର ଡ୍ରେସ୍ କମେଣ୍ଟରେ ନିଶ୍ଚୟ କହିବେ ଆଉ ହେଉଛି ଆଜିର ବ୍ଲଗ୍ଟା ଆଶା କରୁଛି ଭଲ ଲାଗିଥିବ ବୋଲିକା ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ ମୋ ଚ୍ୟାନେଲ୍ରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ ରହୁଛି ବାଏ।